ସମସ୍ତଙ୍କୁ ଶୁଭଦିନ। କମ୍ପ୍ୟୁଟର ଶିକ୍ଷାକୁ ସହଯୋଗ କରିଛନ୍ତି ବହୁତ ଭଲ। ତୁମେମାନେ ରାଇଟର ଏବଂ ଇମ୍ପ୍ରେସର ବେସିକ୍ ଅଧ୍ୟାୟର ଉଭୟ ପ୍ରାକ୍ଟିକାଲ ଏବଂ ଲିଖିତ ପରୀକ୍ଷା ସାରିଦେଇଛ। ବର୍ତ୍ତମାନ ତୁମେ ଓପନ୍ ଅଫିସର ଗୋଟିଏ ନୂଆ ଅଧ୍ୟାୟ ବିଷୟରେ ଶିଖିବ, ଯାହାକୁ ସ୍ପ୍ରେଡସିଟ୍ କିମ୍ବା କ୍ୟାଲ୍କ କୁହାଯାଏ। କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଆମେ ତୁମକୁ ଜଣାଇବାକୁ ଚାହୁଁଛୁ କି ଏହା ଓପନ୍ ଅଫିସର ବହୁତ ଗୁରୁତ୍ୱପୂର୍ଣ୍ଣ ଭାଗ ଅଟେ। ତୁମ ସମସ୍ତଙ୍କୁ ବହୁତ ଭଲ ଭାବରେ ଏହାକୁ ଶିଖିବା ପାଇଁ ହେବ। ତୁମେ ଗୋଟିଏ ଲିଷ୍ଟ ତିଆରି କରିପାରିବ, ରେଜଲ୍ଟ ତିଆରି କରିପାରିବ ଏବଂ ତୁମେ ବହୁତ ପରିମାଣରେ ଡାଟା ଗୁଡ଼ିକୁ ରଖିପାରିବ ଏବଂ ତୁମେ ସମସ୍ତ ପ୍ରକାରର ହିସାବ କରିପାରିବ ସ୍ପ୍ରେଡସିଟ୍ କିମ୍ବା କ୍ୟାଲ୍କର ସାହାଯ୍ୟରେ। ଅଧିକାଂଶ ସ୍ପ୍ରେଡସିଟ୍ ବ୍ୟବହାର ହୋଇଥାଏ ସ୍କୁଲ, ଅଫିସ୍ ଇତ୍ୟାଦିରେ। ଯଦି ତୁମେ ସ୍ପ୍ରେଡସିଟ୍ ଭଲ ଭାବରେ ଶିଖିବ, ତେବେ ତୁମେ ସହଜରେ ଚାକିରି ପାଇପାରିବ। ଆସ ବର୍ତ୍ତମାନ ଓପନ୍ ଅଫିସର ଗୋଟିଏ ନୂଆ ଅଧ୍ୟାୟ ବିଷୟରେ ଶିଖିବା। କ'ଣ ତୁମେ ଜାଣିଛ କି ଓପନ୍ ଅଫିସରେ ସ୍ପ୍ରେଡସିଟ୍ କ'ଣ ଅଟେ? ସ୍ପ୍ରେଡସିଟ୍ ଓପନ୍ ଅଫିସର ଗୋଟିଏ ଭାଗ ଅଟେ, ଯାହାକୁ କ୍ୟାଲ୍କ କୁହାଯାଏ। ଏହି କ୍ୟାଲ୍କ କିମ୍ବା ସ୍ପ୍ରେଡସିଟ୍ ତୁମର ଏମ୍ଏସ୍ ଅଫିସର ଏକ୍ସେଲ୍ ଭଳି ଅଟେ। ସ୍ପ୍ରେଡସିଟ୍ ଗୋଟିଏ ପେପର୍ ସିଟ୍ ଭଳି ଅଟେ, ଯାହାକି ତୁମକୁ ତୁମର ଡାଟାକୁ ରୋ ଏବଂ କଲମ୍ ଆକାରରେ ରଖିବାରେ ସାହାଯ୍ୟ କରିଥାଏ। ସ୍ପ୍ରେଡସିଟ୍ ଆମର କାମକୁ ସହଜ କରିଥାଏ, କାରଣ ଏଥିରେ ବହୁତ ଗୁଡ଼ିଏ ଫର୍ମୁଲା ରହିଥାଏ, ଯେଉଁ ବିଷୟରେ ତୁମେ ପରେ ଶିଖିବ। ଏହାକୁ ଟେବୁଲାର ଫର୍ମ ନାମରେ ମଧ୍ୟ ଜାଣିଥାଉ। ତୁମେ ବର୍ତ୍ତମାନ ତୁମର କମ୍ପ୍ୟୁଟରକୁ ଅନ୍ କର। ଆସ ବର୍ତ୍ତମାନ ଆମେ ଓପନ୍ ଅଫିସ୍ ସ୍ପ୍ରେଡସିଟ୍ ଫାଇଲକୁ କିପରି ଓପନ୍ କରିବା ତାହା ଶିଖିବା। ସ୍ପ୍ରେଡସିଟ୍ ଫାଇଲକୁ ମଧ୍ୟ ବହୁତ ମାଧ୍ୟମରେ ଓପନ୍ କରିପାରିବା। ତୁମେ ଏହାକୁ ଷ୍ଟେପ୍ ୱାଇଜ୍ ମାଧ୍ୟମରେ ଓପନ୍ କରିପାରିବ କିମ୍ବା ଡେସ୍କଟପ୍ରେ ଥିବା ଆଇକନ୍ର ବ୍ୟବହାର କରି କିମ୍ବା ସର୍ଟକଟ୍ କମାଣ୍ଡର ବ୍ୟବହାର କରି ଓପନ୍ କରିପାରିବ। ବର୍ତ୍ତମାନ ତୁମେ ୱିଣ୍ଡୋଜ୍ ଏକ୍ସପି, ୱିଣ୍ଡୋଜ୍ ସେଭେନରେ ସ୍ପ୍ରେଡସିଟ୍କୁ କିପରି ଓପନ୍ କରାଯାଏ ଶିଖିବ। ୱିଣ୍ଡୋଜ୍ ଏକ୍ସପି ଏବଂ ୱିଣ୍ଡୋଜ୍ ସେଭେନରେ ଓପନ୍ କରିବାର ଉପାୟ ସମାନ ଅଟେ। ୱିଣ୍ଡୋଜ୍ ଏଇଟ୍ ଏବଂ ୱିଣ୍ଡୋଜ୍ ଟେନ୍ ପାଇଁ ତୁମେ ଭିଡ଼ିଓକୁ ଦେଖିବ ଏବଂ ଶିଖିବ। ସେହିପରି ଉଭୟ ୱିଣ୍ଡୋଜ୍ ଏଇଟ୍ ଏବଂ ୱିଣ୍ଡୋଜ୍ ଟେନ୍ରେ ଷ୍ଟେପ୍ ୱାଇଜ୍ ମାଧ୍ୟମଟି ଅଲଗା ଅଟେ, କିନ୍ତୁ ଡେସ୍କଟପ୍ ଏବଂ ସର୍ଟକଟ୍ ମାଧ୍ୟମ ସମସ୍ତ ପ୍ରକାର ୱିଣ୍ଡୋ ପାଇଁ ସମାନ ଅଟେ। ଆସ ବର୍ତ୍ତମାନ ଏହି ଭିଡ଼ିଓକୁ ଦେଖିବା ଏବଂ ୱିଣ୍ଡୋଜ୍ ଏକ୍ସପି ଏବଂ ୱିଣ୍ଡୋଜ୍ ସେଭେନରେ ସ୍ପ୍ରେଡସିଟ୍କୁ ଓପନ୍ କରିବା ଶିଖିବା। ବର୍ତ୍ତମାନ ସ୍ପ୍ରେଡସିଟ୍ କିମ୍ବା କ୍ୟାଲ୍କର ଫାଇଲକୁ ଷ୍ଟେପ୍ ୱାଇଜ୍ ମାଧ୍ୟମରେ ଓପନ୍ କରିବା ପାଇଁ ପ୍ରଥମେ ତୁମେ ତୁମର କର୍ସର୍ କିମ୍ବା ପଏଣ୍ଟର୍କୁ ଷ୍ଟାର୍ଟ ବଟନ୍ ପାଖକୁ ନେଇକି ଆସ ଏବଂ ତାପରେ ଗୋଟିଏ ଥର କ୍ଲିକ୍ କର। ଏହାପରେ ତୁମେ ଦେଖିପାରିବ ତୁମ ଆଗରେ ଗୋଟିଏ ବକ୍ସ ଓପନ୍ ହେବ। ଏହିଠାରେ ଅଲ୍ ପ୍ରୋଗ୍ରାମ୍ ଲେଖାଯାଇଥିବା ଅପ୍ସନ୍ ପାଖକୁ ତୁମର କର୍ସର୍ ନିଅ ଏବଂ ଗୋଟିଏ ଥର କ୍ଲିକ୍ କର। ତୁମେ ଦେଖିପାରିବ ସେଠାରେ ଆଉ ଗୋଟିଏ ବକ୍ସ ଓପନ୍ ହେବ, ଯେଉଁଥିରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ର ନାମ ରହିଛି। ଏଠାରେ ସ୍କ୍ରଲ୍ ବାର୍କୁ ତଳକୁ କରି ତୁମେ ଓପନ୍ ଅଫିସ୍ର
प्रोग्राम खोजी पारिबो जो भली वीडियो रे देखा जाइछि एबे एहिठारे ओपन ऑफिस ऑप्शन उपरे गोटे तरह क्लिक कर जो भली वीडियो रे देखा जाइछि एवं तापरे सेठारे ओपन ऑफिस कैल किंबा याकु स्प्रेडशीट मध्य कुआ जाए एहिठारे ओपन ऑफिस कैल को परे गोटे तरह क्लिक कर या द्वारा तुम आगरे क्याल्क रो फाइल ओपन होइ जिवो जेउ भली तुमे वीडियो रे देखि पारु छो। तुमे माने समस्ते स्प्रेडशीट फाइल को ओपन करि देलो कि नाही, जदी करि ना हो तेबे एही वीडियो को देखो एवं स्प्रेडशीट फाइल को ओपन करिबा सिखो। आसो वर्तमान स्प्रेडशीट विषय रे अधिक सिखिबा। तुमको देखा जाइथिबा चित्र को देखो, तुमे कहि पारिबो बॉक्स भितरे थिबा चित्र को कोन कुहा जाय, जेमिति कि तुमे माने राइटर एवं इंप्रेस रे सिखिथिलो कि एहा को टाइटल बार कुहा जाय, जहा कि तुमे व्यवहार करथिबा फाइल एवं सॉफ्टवेयर नाम को तुमको देखाई थाए। कौन तुम्हे कही परिबो स्टैंडर्ड टूल बार कौन अटे एवं तुम्हे एहा मध्य कही परिबो देखा जाइथिबा चित्र रे स्टैंडर्ड टूल बार केउ गुडी को अटे। स्टैंडर्ड टूल बार गोटिए शॉर्टकट माध्यम अटे जहा आमर काम गुडी को करिबारे सहाय्य करिथाय, जेहेतु एथिरे आमे व्यवहार करथिबा मेनू रो समस्त ऑप्शन गुड़ी को रही थाए। तुमे कही परिबो फॉर्मेटिंग टूल बार कौन अटे एवं आमे एहा कु काही की व्यवहार करू। फॉर्मेटिंग टूल बार मध्य गोटिए प्रकार रो शॉर्टकट माध्यम अटे जहा आमकु टेक्स्ट रे सब प्रकार रो फॉर्मेटिंग करिबा पई सहाय्य करी थाए। एथिरे टेक्स्ट फॉर्मेटिंग पाई सबु प्रकारर ऑप्शन रही थाए एवं एहा तुमको सहज करी थाए कहाको व्यवहार करिबा पाई। आगरे तुमको गोटिए बॉक्स रे देखा जाइथिबा चित्र को देखो, तुमे कहि परिबो एहा को कोन कुहा जाय, एहा को फॉर्मूला बार कुहा जाय एवं एहा तुमको कोनोसी फॉर्मूला को बदलाइबा पई एवं ताहाको व्यवहार करिवा पई सहाय्य करिथाय। तुमे एही फॉर्मूला गुडी को विषय रे परे अधिक सिखिबो। आगरे दिया जाइथिबा चित्र को देखो, जेउथिरे तुमको दुईटी बॉक्स देखा जाइछि, एही गुडी को कोन कुहा जाय, एही गुड़ी को कॉलम एवं रो हेडर कुहा जाए। स्प्रेडशीट रे कॉलम गुड़ी को सबुबले अक्षर द्वारा देखा जाय थाए एवं एहा को कॉलम हेडर कुहा जाए एवं रो को सबुबले नंबर रे देखा जाय थाए एवं एही सबु को रो हेडर कुहा जाए एवं उभय को एकासह कॉलम एवं रो हेडर कुहा जाए। तुमे जानिछो कि स्प्रेडशीट विंडो रे पूर्वरो केतोटी सीट रही थाए। स्प्रेडशीट विंडो रे पूर्वरो तीनोटी सीट रही थाए। आगरे दिया जाइथिबा चित्र रे तुमको गोटिए बॉक्स भली देखा जाइछि, कोन तुमे कहि परिबो एहा को कोन कुहा जाय, एहा को स्टेटस बार कुहा जाय। स्प्रेडशीट रे स्टेटस बार तुमको सीट गुड़ी का विषय जणाई थाए, जेमिति कि तुम पाखरे केतोटी सीट अछि एवं एहा किछि फॉर्मूला विषय रे मध्य देखाई थाए। एहा जूम बॉक्स को मध्य देखाई थाए। तुमे कहि परिबो आमे साइड बार काहि कि व्यवहार करू, जेमिति कि तुमे माने जानिछो कि साइड बार
ତୁମକୁ ତୁମର କାମ କରିବା ପାଇଁ ଗୋଟିଏ ସରଳ ବାଟ ଦେଇଥାଏ। ଯେତେବେଳେ ତୁମେ ଟାଇପ୍ କରିଥାଅ, ଏହା ଟେକ୍ସଟ ପାଇଁ ସମସ୍ତ ଅପସନ୍ ଗୁଡ଼ିକୁ ଦେଖାଇଥାଏ, ଏବଂ ଯେତେବେଳେ ତୁମେ କୌଣସି ଚିତ୍ରରେ କାମ କରିଥାଅ, ସେତେବେଳେ ଏହା ଚିତ୍ର ପାଇଁ ସମସ୍ତ ଫର୍ମାଟିଂ ଅପସନ୍ ଗୁଡ଼ିକୁ ଦେଖାଇଥାଏ। ଏହା ସହିତ ସାଇଡ୍ ବାର୍ରେ ମଧ୍ୟ ବହୁତ ଅଲଗା ପ୍ରକାରର ସର୍ଟକଟ୍ ଅପସନ୍ ମଧ୍ୟ ରହିଥାଏ। ଆସ ବର୍ତ୍ତମାନ ଶିଖିବା କି ଆମେ ସ୍ପ୍ରେଡସିଟ୍ ଏରୋ କି ଗୁଡ଼ିକର ବ୍ୟବହାର କେମିତି ଏବଂ କେତେବେଳେ କରିବା। ତୁମେ କହିପାରିବ ସେଲ୍ କ'ଣ ଅଟେ? ସେଲ୍ ଗୋଟିଏ ବକ୍ସ ଭଳି ଅଟେ। ଯେତେବେଳେ ତୁମେ ସ୍ପ୍ରେଡସିଟ୍ର ବ୍ୟବହାର କରିବ, ସେଠାରେ ଗୋଟିଏ କଳା ରଙ୍ଗର ବକ୍ସ ଆସିବ, ଏବଂ ଯେତେବେଳେ ତୁମେ ସେଠାରେ କିଛି ଟାଇପ୍ କରିବ ଏବଂ ତାହା ସେହି ସେଲ୍ ଭିତରେ ଟାଇପ୍ ହେବ। ଆସ ଏହି ଭିଡ଼ିଓର ସାହାଯ୍ୟରେ ସେଲ୍ର ବ୍ୟବହାର କିପରି କରାଯାଏ ତାହା ଶିଖିବା। ବର୍ତ୍ତମାନ ସେଲ୍ ଗୁଡ଼ିକର ବ୍ୟବହାର କରିବା ପାଇଁ ତୁମେ ବର୍ତ୍ତମାନ ଦେଖିପାରିବ ଗୋଟିଏ ସେଲ୍ ପୂର୍ବରୁ ସିଲେକ୍ଟ ହୋଇଅଛି ଏବଂ ଏହାର ଚାରିପାଖରେ କଳା ରଙ୍ଗର ବର୍ଡର ଆସିଛି। ଯଦି ତୁମେ ଆଉ ଗୋଟେ ଜାଗାରେ ତୁମର କର୍ସରକୁ ନେଇ ଗୋଟିଏ ଥର କ୍ଲିକ୍ କରିବ, ତ ସେହିଠାରେ ତୁମେ ଦେଖିପାରିବ ଆସିଯାଉଛି ଏହିଭଳି କଳା ରଙ୍ଗର ବର୍ଡର ଆସିଯାଉଛି। ଏବଂ ଯଦି ତୁମେ ଆଉ ଥରେ ଏହିଭଳି ଆଉ ଗୋଟେ ଜାଗାରେ କ୍ଲିକ୍ କରୁଛ ତୁମର କର୍ସରକୁ ନେଇ, ତେବେ ସେହି ସେଲ୍ଟି ସିଲେକ୍ଟ ହୋଇଯିବ। ଏବେ ଯଦି ତୁମେ ଏହା ମଧ୍ୟରେ କିଛି ଟାଇପ୍ କରିବା ପାଇଁ ଚାହିଁବ, ତେବେ ଏଇଠାରେ ଟାଇପ୍ କରିବ ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ଏହିଭଳି ଭାବରେ ତୁମେ ଏଇଠାରେ କମ୍ପ୍ୟୁଟର ଟାଇପ୍ କର, ଏବଂ ତାପରେ ଯଦି ତୁମେ ଆଉ ଗୋଟେ ସେଲ୍ ଉପରେ ଗୋଟିଏ ଥର କ୍ଲିକ୍ କରୁଛ, ତେବେ ତୁମେ ଦେଖିପାରିବ ତୁମେ ସିଲେକ୍ଟ କରି ଟାଇପ୍ କରିଥିବା ସେଲ୍ଟି ଅନ୍ସିଲେକ୍ଟ ହୋଇଯାଉଛି ଏବଂ ତୁମେ ଯାହା ଟାଇପ୍ କରିଛ ସେହି ସେଲ୍ରେ ଆସିଯାଉଛି। ଏବେ ପୁନର୍ବାର ସେଥିରେ କିଛି ଏଡ଼ିଟ୍ କରିବା ପାଇଁ କିମ୍ବା କିଛି ପରିବର୍ତ୍ତନ କରିବା ପାଇଁ ପୁନର୍ବାର ସେହି ସେଲ୍ଟିକୁ ସିଲେକ୍ଟ କର। ଏବେ ଯଦି ଏହିଠାରେ ତୁମେ ଆଉ ଥରେ ଟାଇପ୍ କରୁଛ, ତୁମେ ଦେଖିପାରିବ ପୂର୍ବ ଶବ୍ଦଟି ହଟିଯାଇଛି ଏବଂ ନୂଆ ଶବ୍ଦ ଯାହା ଆମେ ଟାଇପ୍ କରିଛୁ ଶିକ୍ଷା ତାହା ଆସିଯାଇଛି। ଯଦି ଏଥିରେ ତୁମେ ପୂର୍ବ ଶବ୍ଦ କିମ୍ବା ଆଉ କିଛି ଶବ୍ଦକୁ ଏଡ଼ିଟ୍ କରିବା ପାଇଁ ଚାହିଁବ, ତେବେ ପ୍ରଥମେ ସେହି ସେଲ୍ଟିକୁ ସିଲେକ୍ଟ କର। ଉପରେ ଥିବା ଫର୍ମୁଲା ବାର୍କୁ ଯାଇ ତୁମର କର୍ସରକୁ ତୁମର ଶବ୍ଦର ଆଗରେ କିମ୍ବା ପଛରେ ରଖି ତୁମେ ଟାଇପ୍ କରିପାରିବ, ଯେଉଁଭଳି ଭିଡ଼ିଓରେ ବର୍ତ୍ତମାନ ଶିକ୍ଷାର ଆରମ୍ଭରେ କର୍ସରକୁ ରଖି କମ୍ପ୍ୟୁଟର ଟାଇପ୍ କରାଯାଇଛି। ଏହିଭଳି ଭାବରେ ତୁମେ ଶବ୍ଦରେ ଏଡ଼ିଟ୍ କରିପାରିବ କିମ୍ବା ଏହା ସହ କିଛି ଲେଖିପାରିବ। ଏବେ ତୁମେ ଦେଖିପାରିବ ସେହି ସମ୍ପୂର୍ଣ୍ଣ ଶବ୍ଦଟି ତୁମର ସେଲ୍ରେ ଆସିଯାଇଛି, କମ୍ପ୍ୟୁଟର ଶିକ୍ଷା ଯାହା ତୁମେ ଟାଇପ୍ କରିଥିଲ। ଏହିଭଳି ଭାବରେ ତୁମେ ଟାଇପ୍ କରିପାରିବ। ଯଦି ଏଥିରେ ପୁନର୍ବାର କିଛି ପରିବର୍ତ୍ତନ କରିବା ପାଇଁ ଚାହିଁବ, ଏହା ଉପରେ ଆଉ ଥରେ କ୍ଲିକ୍ କର ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି, ଏବଂ ତୁମେ ଦେଖିପାରିବ ତୁମର କର୍ସର ବ୍ଲିଙ୍କ ହେଉଛି ତୁମର ଶବ୍ଦ ଦୁଇଟି ମଝିରେ, ଏବଂ ତୁମେ ଶିକ୍ଷାର ଶେଷକୁ ତୁମର କର୍ସର ଆଣ ଏବଂ ତାପରେ ଶିକ୍ଷା ଶବ୍ଦଟିକୁ ହଟାଇବା ପାଇଁ ତୁମେ ବ୍ୟାକ୍ ସ୍ପେସ୍ ବଟନ୍ର ବ୍ୟବହାର କରିପାରିବ, ଯେଉଁଭଳି ଭିଡ଼ିଓରେ ବର୍ତ୍ତମାନ ଶିକ୍ଷାକୁ ଲିଭାଯାଇଛି। ଏହିଭଳି ଭାବରେ ତୁମେ ଲିଭାଇ ପାରିବ। ଏବେ ତୁମେ ଆଉ ଗୋଟିଏ ସେଲ୍ରେ ଗୋଟିଏ ଥର କ୍ଲିକ୍ କର, ତୁମେ ଦେଖିପାରିବ ବର୍ତ୍ତମାନ ତୁମର ଶବ୍ଦ କେବଳ କମ୍ପ୍ୟୁଟର ଅଛି ଏବଂ ଶିକ୍ଷାଟି ଲିଭି ଯାଇଛି, ଯେଉଁଭଳି ଭାବରେ ତୁମେ ଭିଡ଼ିଓରେ ଦେଖିପାରୁଛ। ଏହିଭଳି ଭାବରେ ତୁମେ ସେଲ୍ ଗୁଡ଼ିକର ବ୍ୟବହାର କରିପାରିବ। ତୁମେ କହିପାରିବ ରୋ ଗୁଡ଼ିକ କ'ଣ ଅଟେ? ହରାଇଜଣ୍ଟାଲି ଥିବା
ବହୁତ ଗୁଡ଼ିଏ ସେଲ୍ ଦ୍ୱାରା ଗୋଟିଏ ର ତିଆରି ହୋଇଥାଏ। ଏହି ରରେ ଗୋଟିଏ ସେଲ୍ରୁ ଆଉ ଗୋଟିଏ ସେଲ୍କୁ ଯିବା ପାଇଁ ତୁମେ ଏଣ୍ଟର ବଟନ୍ର ବ୍ୟବହାର କରିପାରିବ। ଆସ ବର୍ତ୍ତମାନ ଏହି ଭିଡ଼ିଓକୁ ଦେଖିବା ଏବଂ ରର ବ୍ୟବହାର କିପରି କରାଯାଏ ଶିଖିବା। ବର୍ତ୍ତମାନ ଏହି ଭିଡ଼ିଓ ସାହାଯ୍ୟରେ ଆମେ ର ଗୁଡ଼ିକର ବ୍ୟବହାର ବିଷୟରେ ଶିଖିବା। ତୁମେ ଦେଖିପାରିବ ସ୍ପ୍ରେଡ୍ସିଟ୍ରେ ଡାହାଣ ପାଖରେ ଏ ବି ସି ଡି ଏହିପରି ରହିଛି, ଏହିଗୁଡ଼ିକୁ କଲମ୍ କୁହାଯାଏ, ଏବଂ ବାମ ପାଖରେ ନମ୍ବର ଗୁଡ଼ିକ ରହିଛି 1, 2, 3, 4 କରି, ଏହିଗୁଡ଼ିକୁ ର କୁହାଯାଏ। ଏବେ ପ୍ରଥମେ ପ୍ରଥମ ସେଲ୍ଟିକୁ ସିଲେକ୍ଟ କର, A1 ସେଲ୍କୁ, ଅର୍ଥାତ୍ ଏ କଲମ୍ ଏବଂ 1 ରକୁ, ଏବଂ ଏହିଠାରେ ଟାଇପ୍ କର ଯେଉଁଭଳି ଭିଡ଼ିଓରେ ଟାଇପ୍ କରାଯାଇଛି, ନେମ୍। ତାପରେ B1 ସେଲ୍କୁ ସିଲେକ୍ଟ କର, ଅର୍ଥାତ୍ ବି କଲମ୍ ଏବଂ 1 ରକୁ, ଏବଂ ସେହିଠାରେ ତୁମେ ରୋଲ୍ ନମ୍ବର ଟାଇପ୍ କର। ଏବେ ରାଇଟ୍ ଏରୋ କିର ବ୍ୟବହାରରେ ତୁମେ ଗୋଟିଏ ସେଲ୍ରୁ ଆଉ ଗୋଟିଏ ସେଲ୍କୁ ଯାଇପାରିବ। ଏବେ ଏଇଠାରେ ଭିଡ଼ିଓରେ ଦେଖାଯାଇଥିବା ଭଳି ଏଇଠାରେ ସବଜେକ୍ଟ ଟାଇପ୍ କର, ଏବଂ ଆଉ ଥରେ ରାଇଟ୍ ଏରୋ କିକୁ ପ୍ରେସ୍ କର, ଏବଂ ପରବର୍ତ୍ତୀ ସେଲ୍କୁ ଯାଇ ଏଇଠାରେ ଟୋଟାଲ୍ ଟାଇପ୍ କର ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ଏବଂ ଏହିପରି ଭାବରେ ତୁମେ ରାଇଟ୍ ଏରୋ କି ବ୍ୟବହାର କରି ତୁମେ ଗୋଟିଏ ସେଲ୍ରୁ ଆଉ ଗୋଟିଏ ସେଲ୍କୁ ଡାହାଣକୁ ଯାଇପାରିବ। ଯଦି ତୁମେ ଡାଉନ୍ ଏରୋ କିକୁ ବ୍ୟବହାର କରୁଛ, ତେବେ ତୁମେ ଉପର ତଳକୁ ଗୋଟିଏ ସେଲ୍ରୁ ଆଉ ଗୋଟିଏ ସେଲ୍କୁ ଯାଇପାରିବ। ସେହିପରି ଲେଫ୍ଟ ଏରୋ କିକୁ ପ୍ରେସ୍ କରି ତୁମେ ବାମକୁ ଯାଇପାରିବ, ଏବଂ ରାଇଟ୍ ଏରୋ କି ପ୍ରେସ୍ କରି ଡାହାଣକୁ ଯାଇପାରିବ, ଏବଂ ଅପ୍ ଏରୋ କିକୁ ପ୍ରେସ୍ କରି ତୁମେ ଉପରକୁ ଯାଇପାରିବ। ଏଇଠାରେ ଭିଡ଼ିଓରେ ଦେଖାଯାଇଥିବା ଭଳି ପୂର୍ବରୁ କିଛି ଟାଇପ୍ ହୋଇଛି, ତ ଏହାକୁ ତୁମେ ଡିଲିଟ୍ କରିପାରିବ। ଏହାକୁ ସିଲେକ୍ଟ କର ଏବଂ ତାପରେ ଏହା ଉପରେ ଯେଉଁ ବକ୍ସ ଆସୁଛି ଏହା ଉପରେ ଗୋଟିଏ ଥର ଓକେ ବଟନ୍ ଉପରେ କ୍ଲିକ୍ କର। ଏହାଦ୍ୱାରା ଏହି ଲେଖାଟି ଲିଭିଯିବ। ବର୍ତ୍ତମାନ ସେଲ୍ଗୁଡ଼ିକୁ ସିଲେକ୍ଟ କରିବା ପାଇଁ ପ୍ରଥମେ ତୁମେ ଗୋଟିଏ ସେଲ୍କୁ ସିଲେକ୍ଟ କର, ଯେଉଁଭଳି ବର୍ତ୍ତମାନ ପ୍ରଥମ ସେଲ୍କୁ ସିଲେକ୍ଟ କରାଯାଇଛି। ତାପରେ ତୁମର ପଏଣ୍ଟର କିମ୍ବା କର୍ସର୍କୁ ଦବାଇ ରଖି ତୁମେ ଯଦି ଏହାକୁ ଡାହାଣକୁ ଟାଣୁଛ, ତେବେ ତୁମର ସେଲ୍ଗୁଡ଼ିକ ସିଲେକ୍ଟ ହୋଇଯିବ, ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି ଏହିଭଳି ପ୍ରଥମ ରଟି ସିଲେକ୍ଟ ହୋଇଯିବ। ଏବଂ ଯଦି ତଳକୁ ତୁମେ ଟାଣୁଛ, ତେବେ ଅନ୍ୟ ରଗୁଡ଼ିକ ଏବଂ କଲମ୍ ଗୁଡ଼ିକ ସିଲେକ୍ଟ ହୋଇଯିବ। ଏବେ ତୁମେ ଅନ୍ୟ ମାଧ୍ୟମରେ ମଧ୍ୟ ଏହାକୁ ସିଲେକ୍ଟ କରିପାରିବ। ଏବେ ପୁନର୍ବାର ପ୍ରଥମ ସେଲ୍କୁ ସିଲେକ୍ଟ କର, ଏବଂ ତାପରେ ସିଫ୍ଟ ଏବଂ ରାଇଟ୍ ଏରୋ କିକୁ ବ୍ୟବହାର କରି ତୁମେ ପ୍ରଥମ ରକୁ ସିଲେକ୍ଟ କରିପାରିବ, ଏବଂ ସିଫ୍ଟକୁ ଦବାଇ ରଖି ଯଦି ତୁମେ ଡାଉନ୍ ଏରୋ କିକୁ ପ୍ରେସ୍ କରୁଛ, ତେବେ ଏହା ତଳକୁ ସିଲେକ୍ଟ ହୋଇଯିବ, ଏବଂ ସେହିପରି ଯଦି ତୁମେ ଲେଫ୍ଟ ଏରୋ କିକୁ ପ୍ରେସ୍ କରୁଛ, ତ ତୁମେ ଦେଖିପାରିବ ସିଲେକ୍ଟ ହୋଇଥିବା ତୁମର କଲମ୍ ଏବଂ ର ଗୁଡ଼ିକ ଅନ୍ସିଲେକ୍ଟ ହୋଇଯାଉଛି। ଏବଂ ଯଦି ତୁମେ ରାଇଟ୍ ଏରୋ କିକୁ ପୁନର୍ବାର ପ୍ରେସ୍ କରୁଛ, ତ ତୁମେ ଦେଖିପାରିବ ପୁନର୍ବାର ସେଲ୍ଗୁଡ଼ିକ ସିଲେକ୍ଟ ହୋଇଯାଉଛି, ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ଏହିଭଳି ଭାବରେ ତୁମେ ରର ବ୍ୟବହାର କରିପାରିବ। ତୁମେ କହିପାରିବ କଲମ୍ କ'ଣ ଅଟେ? କଲମ୍ ମଧ୍ୟ ଭର୍ଟିକାଲି ଥିବା ବହୁତ ଗୁଡ଼ିଏ ସେଲ୍ ଦ୍ୱାରା ତିଆରି ହୋଇଥାଏ। ଆସ ବର୍ତ୍ତମାନ ଏହି ଭିଡ଼ିଓକୁ ଦେଖି କଲମ୍ର ବ୍ୟବହାର ବିଷୟରେ ଶିଖିବା। ବର୍ତ୍ତମାନ କଲମ୍ ଗୁଡ଼ିକର ବ୍ୟବହାର କରିବା ପାଇଁ ତୁମେ ଦେଖିପାରିବ ସ୍ପ୍ରେଡ୍ସିଟ୍ରେ ଯେଉଁଗୁଡ଼ିକ ଆଲଫାବେଟ୍ରେ ଲେଖାଯାଇଛି, ଏ ବି ସି ଏହିପରି ଲେଖାଯାଇଛି, ଏହିଗୁଡ଼ିକ କଲମ୍ ଅଟେ। ଭିଡ଼ିଓରେ ଦେଖାଯାଇଥିବା ଭଳି ତୁମେ ଏ ଉପରେ ଗୋଟିଏ ଥର କ୍ଲିକ୍ କର,
तुम्हें देखिपार ए कलम टी सिलेक्ट हो जाइछि तुम्हें अन्य कलम गुड़ी को सिलेक्ट करि परिबो एबे तुम्हें देखिपार एठारे ए बी सी डी कलम रे पूर्वरु टाइप करा जाइछि जदि तुम्हें गोटे कलम रे गोटे सेल रु आ गोटे सेल को जीवा पई चाहिबो तेबे तुम्हें एरो की को व्यवहार करि परिबो तुम्हें तल को जीवा पई डाउन एरो की को व्यवहार करि परिबो जो भली वीडियो रे देखा जाइछि एही भली भाव रे तुम्हें एरो की को व्यवहार करि परिबो डाउन एरो की को व्यवहार करी तुम्हें गोटे कलम रे गोटे सेल रु आ गोटे सेल को तल को जाई परिबो एवं जदि तुम्हें गोटे कलम रे सेल गुड़ी को सिलेक्ट करिया पे चाहिबो तेबे तुम्हारा माउस किंबा टचपैड रो बाम पाख बटन को दबाई रखी तुम्हें या को तल को टाणी पारिबो जो भली वीडियो रे देखा जाइछि एही भली प्रथम कलम को सिलेक्ट करि पारिबो सेही भली द्वितीय कलम को सिलेक्ट करि पारिबो एवं वीडियो रे देखाई थे भली तुम्हें तृतीय कलम को सिलेक्ट करि पारिबो एवं जदि तुम्हें डाहाण पट को टाणु छ तो तुम्हें देखि पारिबो डाहाण पाखरे सिलेक्ट हो जाउछि एवं जदि बाम पाख को टाणु छ तो तुम्हें देखि पारिबो बाम पाखरे सिलेक्ट हो जाउछि जे भली वीडियो रे देखा जाउछि जदि ऊपर को तुम्हें टाणु छ तो तुम्हें देखि पारिबो सिलेक्ट होइथिबा सेल गुड़ी को अनसिलेक्ट हो जाउछि एही भली भाव रे तुम्हें कलम रो व्यवहार करि पारिबो परवर्ती वीडियो रे आमे गोटिए सीट रु आ गोटिए सीट को किपरि जिबा ताहा सिखिबा वर्तमान तुम्हें समस्ते चित्र रे देखा जाइथिबा भली तुम्हारा स्प्रेडशीट रे गोटिए टेबल तयारी कर जदि तुमको टेबल तयारी करिबा पई किछि असुविधा हेउछि तेबे तुम्हें तुम्हारा शिक्षकंकर साहाज्य नै पारिबो वर्तमान स्प्रेड सीट रे गोटिए सीट रु आ गोटिए सीट को जीवा पई तुम्हें एठार देखि पारिबो गोटिए स्प्रेड सीट रे पूर्वरु तीनोटी सीट रही थाए सीट वन सीट टू एवं सीट थ्री एबे आमे सीट वन रे काम करुछु जो भली तुम्हें वीडियो देखि पारुछ एवं सीट टू को जीवा पई तुम्हें एहा उपरे गोटिए थर क्लिक कर जो भली वीडियो रे देखा जाइछि एहा द्वारा तुम्हारो सीट टू ओपन होइ जिवो सही भली जदि सीट थ्री रे क्लिक करुछ तेबे सीट थ्री ओपन होइ जिवो एवं जदि तुम्हें पुनर्बार सीट वन को आसिया पई चाहुछ एहा उपरे गोटिए थर क्लिक कर एहा द्वारा तुम्हें पुनर्बार सीट वन को आसी जिवो अर्थात सीट वन ओपन होइ जिवो आजर क्लास एहिठारे शेष करिबा तुम्हें समस्ते तुम्हारा क्याल्क फाइल को बंद कर तुम्हें क्याल्क रो फाइल को मध्य सही भली बंद करिबो जो भली तुम्हें राइटर किंबा इंप्रेस फाइल को बंद करिथिलो तापरे तुम्हारा कंप्यूटर को सठिक भावरे बंद कर आजर क्लास रे तुम्हें स्प्रेडशीट कौन एवं आमे एहा कु काहीं की व्यवहार करू ताहा सिखिलो तापरे तुम्हें एहा विषय मध्य सिखिलो टाइटल बार कौन स्टैंडर्ड टूल बार कौन फॉर्मेटिंग टूल बार कौन तुम्हें कॉलम एवं रो हेडर गुड़ी को कौन ताहा विषय मध्य सिखिलो सेल कौन रो कौन कलम कौन एवं तापरे तुम्हें गोटे टेबुल मध्य तैयारी कल कंप्यूटर शिक्षा को सहयोग करिछंती।